ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ନିମନ୍ତ୍ରଣ ହେଇଛି, ହେଲେ ମତେ କାହିଁକି କହିଲେନି? ମୁଁ କଣ ଏ ଜଙ୍ଗଲର ପଶୁ ନୁହେଁ? ହଁ, ପ୍ରଥମେ ନିମନ୍ତ୍ରଣ କରିବାର ଯୋଗ୍ୟ ହେଇଯାଅ, ଦେଲେ ଯାଇ ମହାରାଜା ତୁମକୁ ଡାକିବେ। ଆଉ ଏମିତିରେ ତୁମେ ତ ସମସ୍ତଙ୍କର ଖାଇବା ଚୋରି କରିନିଅ, ତୁମର ଖାଇବା ଆଉ କଣ ଦରକାର? ଆଉ ମୁଁ ତୁମକୁ ଜଣେଇ ଦଉଛି, ତୁମେ ଯେମିତି ସେଇଠି ଦେଖା ନ ଯାଅ। କିନ୍ତୁ ତୁମେ ଯାହା କୁହ, ମହାରାଜାଙ୍କର ଏଇ କଥା ମତେ ଜମା ଠିକ ଲାଗୁନାହିଁ। ତୁମେ ଦେଖିବ, ମୁଁ ଯେବେ ଏ ଜଙ୍ଗଲର ରାଜା ହେବି, ସେଇ ଦିନଠୁ ଜଙ୍ଗଲର ସବୁ ନିୟମ କାନୁନ ବଦଳି ଦେବି। ବିଲୁଆର କଥା ଶୁଣି ଟୁନି ଚଢ଼େଇ ଜୋର ଜୋରରେ ହସିବାକୁ ଲାଗିଲା। ସ୍ୱପ୍ନ ଦେଖିବା ଛାଡି ଦିଅ ବିଲୁଆ ଭାଇ। ଜଙ୍ଗଲରେ କେବେ ବିଲୁଆ ରାଜା ହୁଅନ୍ତି ନାହିଁ। ଜଙ୍ଗଲରେ ରାଜା ସିଂହ ହିଁ ହୁଅନ୍ତି, ବୁଝିଲ? ହଉ, ମୁଁ ଏବେ ଚାଲିଲି, ଏବେ ମତେ ଭୋକ ଲାଗିଲାନି। ବିଲୁଆ ଏବେ ସେଠି ରାଗରେ ଦାନ୍ତ କାମୁଡି ବସିଲା। କିନ୍ତୁ କିଛି ସମୟ ପରେ ବିଲୁଆ ଖାଇବା କଥା ଭାବି ତା ପାଟିରୁ ଲାଳ ବାହାରିଲା, ଆଉ ସେ ରହି ନ ପାରି ରାଜାଙ୍କ ଘରକୁ ବିନା ନିମନ୍ତ୍ରଣରେ ଖାଇବାକୁ ବାହାରିଲା। କିଛି ସମୟ ପରେ ବିଲୁଆ ସେଠି ଯାଇ ପହଞ୍ଚିଲା। ଯେତେବେଳେ ସିଂହ ରାଜା ବିଲୁଆକୁ ସେଠି ଦେଖିଲେ, ସେ ରାଗରେ ଲାଲ ପଡିଗଲେ। ମୁଁ ତୁମକୁ ଏ ଭୋଜିରେ ନିମନ୍ତ୍ରଣ କରିନାହିଁ, କିନ୍ତୁ ତମେ ଯଦି ଆସିଛ ତାହେଲେ ପେଟ ପୁରି ଖାଅ ଆଉ ଶୀଘ୍ର ଏଠୁ ଚାଲିଯାଅ।